ଘୋଡ଼ାରେ ବସିବା ପାଇଁ ମତେ ଡର ଲାଗେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆସ ବୁଲି ଯିବା ଆମ ମହାପ୍ରଭୁ ଜଗନ୍ନାଥ ପୁରୀକୁ। ପ୍ରଥମେ ମୋବାଇଲ ଜୋତାକୁ ଷ୍ଟାଣ୍ଡରେ ରଖି ଆମେ ଚାଲିଲୁ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଆମେ ଏବେ ମନ୍ଦିରରୁ ଫେରି ଆସିଲୁ। କଳା ଠାକୁରଙ୍କୁ ଦେଖି ମୋ ମନ ପୁରା ଖୁସିରେ ନାଚି ଉଠିଲା। ଏବେ ମତେ ଭୋକ ଲାଗିଲାଣି। ଆରେ ହେ, ମୋର ଫେଭରାଇଟ ଜିନିଷ ମିଳିଗଲା। ଆମ ଘର ଲୋକ କୁଆଡେ ଗଲେ? ଆଇସ୍କ୍ରିମ ଖାଇବା ଚକ୍କରରେ ମୁଁ ସତରେ ହଜିଗଲି। ନାନୀ ଲୋ, ମାମା ଲୋ, ମା ଲୋ, କିଏ କୋଉଠି ଅଛ? ମୋ ପାଖକୁ ଆସ। ସରି, ମୁଁ ଖାଲିଟାରେ ଡରିଯାଇଥିଲି। ମୋ ପଛରେ ପରା କ୍ୟାମେରାମ୍ୟାନ ଅଛି। ଧୋକେବାଜ, ଆଇସ୍କ୍ରିମ ଆଣିବି ମୁଁ, ଖାଇବ ତ ନାହିଁ। ଏଥରକଟା କ୍ଷମା କରିଦେଲି। ତାପରେ ଯିଏ ଯାହାର ଜୋତା ପିନ୍ଧି ବାହାରି ପଡିଲେ ସି ବିଚ୍। ଟ୍ୟାକ୍ସିକୁ ଅପେକ୍ଷା କରିବା ସମୟରେ ଆମେ ପ୍ରଭୁ ଶ୍ରୀ ଗଣେଶଙ୍କ ମୂର୍ତ୍ତିକୁ ଦେଖିଲୁ। ଗଣପତି ବାପା ମୋରିଆ। ଫାଇନାଲି ଏବେ ଆମେ ସି ବିଚରେ ପହଞ୍ଚି ଗଲୁ। ଏଇ ଦେଖନ୍ତୁ ଘୋଡାର ସବାରି। ଘୋଡାରେ ବସିବା ପାଇଁ ମତେ ଡର ଲାଗେ, ତେଣୁ ଘୋଡା ସହ ଖାଲି ଫଟୋ ଉଠେଇବି। ଶୁଣିଥିଲି ମରୁଭୂମିରେ ଓଟ ଖାଆନ୍ତି, ହେଲେ ଆଜି ସତ ସତିକା ଦେଖିଲି। ବେଳାଭୂମିରେ ପ୍ରଭୁ ରାମଚନ୍ଦ୍ରକୁ ଦର୍ଶନ କଲୁ। ବୋଲୋ ଜୟ ସୀତାରାମ। ତାପରେ ଆମେ ସମସ୍ତେ ଝାଲମୁଢିର ମଜା ନେଲୁ। ଝାଲମୁଢି ଆପଣଙ୍କୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ତାପରେ ଆମେ ସମୁଦ୍ର ଲହରୀର ମଜା ନେଲୁ। ଶୀତ ଦିନେ ଏଠି ପ୍ରବଳ ଲୋକଙ୍କ ଭିଡ ରହେ। ଏଇ ଦେଖନ୍ତୁ ଲୋକମାନେ କେତେ ଖୁସି ଅଛନ୍ତି। ପୁରୀକି ଆସି ମୋ ଜୀବନ ଧନ୍ୟ ହେଇଗଲା। ଆଉ ଆପଣ ମାନେ କେବେ ଆସୁଛନ୍ତି? ରହିଲି, ଜୟ ଜଗନ୍ନାଥ।